ପରିତାପର ବିଷୟ ଯେ ଦୀର୍ଘ 5 ମାସ ଧରିକି ଗୋଟେ ଛୋଟ ଝିଅଟେ ପାଇଁକି ଯେତେବେଳେ ଗୋଟେ ବାପା ମା ଆସିକି ବିଧାନସଭା ଆଗରେ ଆତ୍ମହତ୍ୟା ଦେଲେ, ବର୍ତ୍ତମାନ ଜନ ଆନ୍ଦୋଳନ ହେଲାଣି। ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଆଜି ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଥିଲା ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ନିବାସକୁ ଧସେଇକି ପଶିବା ପାଇଁ ଆରମ୍ଭ କରିଥିଲା। କାହିଁକି କାହିଁକି ଏସବୁ କଥା ହେଲା ଯେ ଛୋଟ ଝିଅଟିଏ ନ୍ୟାୟ ପାଉ? କିନ୍ତୁ ଏଠି ଦେଖାଯାଉଛି ଯେ ସନ୍ଧ୍ୟାବତୀ ମ୍ୟାଡାମ ଯିଏକି ଶିଶୁ ଅଧିକାର ସୁରକ୍ଷାର ଅଧ୍ୟକ୍ଷା ଅଛନ୍ତି, ଲଜ୍ଜା ଲାଗିବା କଥା। ଇଏ ଆଜ୍ଞା ହଉଛନ୍ତି ବିଜୁ ଜନତା ଦଳଙ୍କର ନେତ୍ରୀ ଜଣେ, ତାଙ୍କର ବାୟୋଡାଟା ଆପଣ ଦେଖନ୍ତୁ ସେ କୋଉ ଭଳିଆ ଢଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛନ୍ତି। ଆଉ ଇଏ ଯୋଉ ତଦନ୍ତକୁ ଘଣ୍ଟ ଘୋଡ଼ିବା ପାଇଁ କି ଯୋଉ ଗୋଟେ ନୂଆ ବୟାନବାଜି ଆରମ୍ଭ କରିଛନ୍ତି, ଇଏ ଗୋଟେ ଲଜ୍ଜାଜନକ ବିଷୟ ଆଉ କିଛି ନୁହେଁ ଆଜ୍ଞା। ଇଏ ଗୋଟେ ଇଏ ବି ଆଜ୍ଞା ତାଙ୍କ ଏଜେନ୍ସି ସାଙ୍ଗରେ ସାମିଲ ଅଛନ୍ତି, ଏବଂ ଯୋଉଠି ବଳିପଥା କୋଉଠୁ ଆସିଲା? ତାହେଲେ ଇଏ ମ୍ୟାଡମ 5 ମାସ ହେଲା କରୁଥିଲେ କଣ? ଇଏ 5 ମାସ ହେଲା କୋଉଠି ଥିଲେ? ଇଏ କୋଉଠି ଥିଲେ ଆଜ୍ଞା? ପ୍ରଥମ କଥା, ଇଏ 5 ମାସ ଧରିକି ଯୋଉ ଶିଶୁ ଅଧିକାର ସୁରକ୍ଷାର ଅଧ୍ୟକ୍ଷା, ଇଏ 5 ମାସ ହେଲା ଆଜ୍ଞା କୋଉଠି ଥିଲେ? ଇଏ କାହାକୁ ପଚାରିକି କାହାକୁ ବୁଝିକି ତାଙ୍କ ଷ୍ଟେଟମେଣ୍ଟ ଦଉଛନ୍ତି ଆଜି? ଇଏ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହାକୁ ଘଣ୍ଟ ଘୋଡ଼ୁଛନ୍ତି ସନ୍ଧ୍ୟାବତୀ ମ୍ୟାଡମ? ମ୍ୟାଡମ ଆପଣ କାହାକୁ ଘଣ୍ଟ ଘୋଡ଼ାଇଛନ୍ତି? ଏଇ ଗୋଟେ ଛୋଟ ଝିଅକୁ ନେଇକି ଆପଣ ତାକୁ ନ୍ୟାୟ ଦେବା କଥା କହିବେ ନା ଏଠି ବଳି ଆଡକୁ କନଭର୍ଟ କରିଦଉଛନ୍ତି? ଆପଣ ଆପଣଙ୍କ ଷ୍ଟେଟମେଣ୍ଟ ଯାହା ଦଉଛନ୍ତି, ଯୋଉ ଭଳିଆ ଭାବରେ ଯୋଉ ଭଳିଆ ଢଙ୍ଗରେ ଆପଣ କହୁଛନ୍ତି ଯେ ବଳି ହେଇଛି, ତାର କିଡନୀ ଚୋରି ହେଇନି, ଆଖି ଚୋରି ହେଇନି, ଯାହା ଆପଣ କହିଲେ, ଆପଣ କେମିତି ଜାଣିଲେ? 5 ମାସ ହେଲାଣି ଆପଣ କୋଉଠି ଥିଲେ? ଆପଣ କାହାର ଏଜେନ୍ସି ସାଚନ୍ତି? ଦିବ୍ୟଶଙ୍କର ମିଶ୍ରଙ୍କର ଏଜେନ୍ସି? ଆପଣଙ୍କର ଯୋଉ ଭଳିଆ ଭାବରେ ମନ୍ତ୍ରୀ ଅରୁଣ ସାହୁକୁ ଘଣ୍ଟ ଘୋଡ଼ିବା ପାଇଁ ଯୋଉ ଭଳିଆ ଢଙ୍ଗରେ ଦୀର୍ଘ ଦିନ ଧରିକି ଆପଣ ଦେଖିବେ ଗୋଟେ ସପ୍ତାହ ଧରିକି ଗୋଟେ ଗୋଟେ ଘଣ୍ଟ ଘୋଡ଼େଇବା ଚାଲିଛନ୍ତି, ଜଣେ ପରେ ଜଣେ ଆସୁଛନ୍ତି, ତାଙ୍କର ମତାମତ ଦେଇ ଦଉଛନ୍ତି। ଗୋଟେ ଝିଅଟିଏ କେମିତି ନା ପାଇବ? ଗୋଟେ ଛୋଟିଆ କୁନି ଝିଅଟିଏ ପରି ଯାହାକୁ ମାନେ 4.5 ମାସ କହିକି ଆଜି 5 ମାସ ଧରିକି ପାଖାପାଖି ହେଇଗଲାଣି। ଯୋଉ ଭଳିଆ ଭାବରେ ନୟାଗଡ଼ ପୋଲିସ କିଛି ଜାଣିପାରିଲାନି, ନୟାଗଡ଼ ପୋଲିସ ଆଜ୍ଞା ଶୋଇପଡିଥିଲା, ନୟାଗଡ଼ ପୋଲିସ ଆଜ୍ଞା କିଛି ଜାଣିନି। 4.5 ମାସ ହେଲାଣି ଗୋଟେ ଘଟଣା ଘଟିଛି, ପୋଲିସ ଶୋଇଛି, ବର୍ତ୍ତମାନ SIT ଟିମ୍ ଆଜ୍ଞା ଗଠନ ହେଇଛି, ସିଏ ତାଙ୍କର ମତାମତ ଦେବା ଆରମ୍ଭ କଲେ, ଆଉ ମଝିକି ଏବେ ଆସିଯାଇଛନ୍ତି ସନ୍ଧ୍ୟାବତୀ ମ୍ୟାଡମ। ଇଏ ଆଜ୍ଞା ମ୍ୟାଡମ ଆପଣ କାହା କଥାକୁ ଆଣିକି ଏଠିକି ପ୍ରକାଶ କରୁଛନ୍ତି? କାହା କଥା ଆପଣ ରଖୁଛନ୍ତି? ଆପଣ ଭାବୁଛନ୍ତି ଯେ ଓଡିଶାର ଲୋକ ମୂର୍ଖ ସବୁ ଜାଣିପାରିବେନି ଏଥିରେ କିଏ ସମ୍ପୃକ୍ତ ଅଛନ୍ତି?